ବେଦିରେ କନ୍ୟା ଦେଲା ଧୋକା, ଅନ୍ଲାଇନ୍ ପ୍ରେମିକା ପଡ଼ିଲା ମହଙ୍ଗା, ଶିଶୁପାଳ ହୋଇ ଫେରିଲା ବର। ପଞ୍ଜାବର ଜଲନ୍ଧର ଗ୍ରାମର ଦୀପକ କୁମାର ମୋଗା ନାମକ ଜଣେ ବ୍ୟକ୍ତି ବିବାହ କରିବା ନିଶାରେ ଅନ୍ଲାଇନ୍ ପ୍ରେମକୁ ଭରସା କରିଥିଲେ। ବାଜା ପାଣ ରୋଷଣୀ ସହ 150 ଜଣ ବରଯାତ୍ରୀଙ୍କୁ ଧରି ବିବାହ ପାଇଁ ରୋଜ୍ ଗାର୍ଡେନ୍ ପ୍ୟାଲେସ୍ରେ ପହଞ୍ଚିବା ପରେ ପ୍ରତାରଣାର ଶିକାର ହୋଇଥିଲେ ପ୍ରେମିକ। ତେବେ ସୋସିଆଲ ମିଡିଆ ମାଧ୍ୟମରେ 3 ବର୍ଷର ବନ୍ଧୁତା ପରେ ଦୀପକ ମନପ୍ରୀତ କୌର ନାମକ ଜଣେ ଝିଅକୁ ନ ଦେଖି ନ ଜାଣି ତାହା ସହ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ଦୁଇଙ୍କ ପ୍ରେମ ବାର୍ତ୍ତାଳାପ କିଛି ଦିନ ଚାଲିବା ପରେ ପ୍ରେମ ସମ୍ପର୍କକୁ ଆଗକୁ ନେବା ପାଇଁ ଦୀପକ ମନପ୍ରୀତଙ୍କୁ ପ୍ରସ୍ତାବ ଦେଇଥିଲେ। ମିଛ ପ୍ରେମର ଲାଳସା ଦେଇ ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ଖୋଲି ଦୀପକକୁ ଫସାଇଥିବା ମନପ୍ରୀତ ଆରମ୍ଭର ବିବାହ ପାଇଁ ସମ୍ପୂର୍ଣ୍ଣ ମନା କରିଥିବା ବେଳେ ପରେ ଦୀପକଙ୍କ କଥାରେ ରାଜି ହୋଇଥିଲେ। ପ୍ରେମିକା ବାହା ହେବା ପାଇଁ ରାଜି ହେବା ପରେ ଝିଅ ପ୍ରେମରେ ପାଗଳ ଥିବା ଦୀପକ ଘରେ ସବୁ କଥା କହି ବିବାହର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ବିବାହ ଦିନ ଦୀପକ ବର ହୋଇ ବରଯାତ୍ରୀ ସହ ମଣ୍ଡପରେ ପହଞ୍ଚିବା ପରେ ସେଠାରୁ ଜାଣିବାକୁ ପାଇଲେ ଯେ 3 ବର୍ଷ ହେବ ସେ ଯେଉଁ ଝିଅକୁ ଭଲ ପାଉଥିଲେ ସେ ଇନଷ୍ଟାଗ୍ରାମରେ ଖୋଲାଯାଇଥିବା ଏକ ଫେକ୍ ଆକାଉଣ୍ଟ। ମନପ୍ରୀତ କୌର ନାମ୍ନି କୌଣସି ଝିଅ ହିଁ ନାହିଁ। ଏହାପରେ ସମସ୍ତ ଘଟଣାର ସତ୍ୟତା ଜାଣିବା ପରେ ଦୀପକ ବିବାହ ମଣ୍ଡପରୁ ଶିଶୁପାଳ ହୋଇ ଘରକୁ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।